ୱାଚିଂ ଓଡ଼ିଶା ନ୍ୟୁଜ୍। ମହିନ୍ଦ୍ରା ଏବଂ ଟାଟା ଷ୍ଟ୍ରାଇଡ୍ସ ଦୁଇଟି କମ୍ପାନୀଙ୍କ ସହିତ ଏଭଳି ସଂଖ୍ୟା ଦେଇଛି, ଏଇଟା ଓଡ଼ିଶାକୁ ଆହୁରି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଜବ୍ ଅପରଚ୍ୟୁନିଟି ବଢ଼େଇବାରେ ସହାୟକ। ଆଜି ଆମେ ତିନୋଟି MOU ସାଇନ୍ କରିଛୁ। ପ୍ରଥମ MOU ହେଉଛି ଆମର ଯେଉଁ ବିଭିନ୍ନ ITI ରହିଛି, ଆଜି ଡେଟ୍ରେ 49 ITI ଅଛି ଆମର ଗଭର୍ଣ୍ଣମେଣ୍ଟର। ସେ ସବୁ ITIରେ ଲାଇଫ୍ ସ୍କିଲ୍ ଶିଖେଇବା ପାଇଁ ଟାଟା ଷ୍ଟ୍ରାଇପ୍ ସହିତ MOU କରାଯାଇଛି, ଟାଟା ଷ୍ଟ୍ରାଇପ୍ ସହିତ MOU କରାଯାଇଛି। ତେଣୁ ଟାଟା ଷ୍ଟ୍ରାଇପ୍ର ବର୍ତ୍ତମାନ ଆମ ସବୁ ITIରେ ଆମର ଯେଉଁ ଟ୍ରେନିଂସ୍ ମାନେ ରହିଛନ୍ତି ତାଙ୍କୁ ଲାଇଫ୍ ସ୍କିଲ୍ସ ଦେବେ। ସେକେଣ୍ଡ MOU ଆମେ କରିଛୁ ଆମର ଯେଉଁ କଲେଜ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି ରହିଛି ଭୁବନେଶ୍ୱରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଥିରେ ଟେକ୍ ମହିନ୍ଦ୍ରା ସାଙ୍ଗରେ ଗୋଟେ MOU ହୋଇଛି। ଆମେ ସେଣ୍ଟର ଅଫ୍ ଏକ୍ସଲେନ୍ସ ଅନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଣ୍ଡ ମେସିନ୍ ଲର୍ଣ୍ଣିଂ ସେଠି ସେଟ୍ଅପ୍ ହେବାକୁ ଯାଉଛି, ଏବଂ ସେଥିରେ ବିଶେଷ କରି ମାଇନିଂ ସେକ୍ଟର ଆଗ୍ରିକଲଚର ସେକ୍ଟରରେ ବିଭିନ୍ନ ଯେଉଁ ପ୍ରୋବ୍ଲେମ୍ସ ରହିଛି ସେ ପ୍ରୋବ୍ଲେମ୍ସର କି ପ୍ରକାରର ସଲ୍ୟୁସନ୍ ବାହାରିପାରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଣ୍ଡ ମେସିନ୍ ଲର୍ଣ୍ଣିଂକୁ ୟୁଜ୍ କରିକି ତା ଉପରେ ରିସର୍ଚ୍ଚ ହେବ। ଏବଂ ସେଥିରେ ପ୍ରତ୍ୟେକ ବର୍ଷ 30 ପିଲା ଷ୍ଟୁଡ଼େଣ୍ଟ ସେଠି ଜଏନ୍ କରିପାରିବେ, ଆଣ୍ଡ ଟେକ୍ ମହିନ୍ଦ୍ରା ୱିଲ୍ ଲିଡ୍ ଦ୍ୟାଟ୍ ଇନିସିଏଟିଭ୍। ଥାର୍ଡ଼, ଆମେ ଯେଉଁ ଆଜି ଆଗ୍ରିମେଣ୍ଟ ହୋଇଛି ଆମର ଫର୍ଚ୍ୟୁନ୍ ଟାୱାର୍ରେ ଟେକ୍ ମହିନ୍ଦ୍ରା ସ୍ପେସ୍ ନେଇଛନ୍ତି ଏକ୍ସପାନ୍ସନ୍ ପାଇଁ। ତାଙ୍କର ଯେଉଁ ଇଣ୍ଟରନ୍ୟାସନାଲ BPO ଅପରେସନ୍ ଅଛି, ସେ ଇଣ୍ଟରନ୍ୟାସନାଲ BPO ଅପରେସନ୍ ତାକୁ ଏକ୍ସପ୍ୟାଣ୍ଡ କରିବା ପାଇଁ ଫର୍ଚ୍ୟୁନ୍ ଟାୱାର୍ରେ ସ୍ପେସ୍ ଦିଆହେଇଛି ଟେକ୍ ମହିନ୍ଦ୍ରାକୁ, ସୋ ଦ୍ୟାଟ୍ ଆହୁରି ସେମାନେ ଏକ୍ସପ୍ୟାଣ୍ଡ କରିବେ ଆଣ୍ଡ ଇମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି ସୃଷ୍ଟି କରିବେ। ଥ୍ୟାଙ୍କ ୟୁ।